ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ଆଜି ସକାଳେ ମୋର ଆରମ୍ଭ ହୋଇଯାଇଥିଲା ସୁଜି ଉପମା ସହିତ ମଟର ତରକାରୀ। ମଟର ତରକାରୀ, ସୁଜି ଉପମା ଖାଇସାରିଲା ପରେ ମୁଁ ପଳେଇ ଯାଇଥିଲି ଡ୍ୟୁଟି। ଡ୍ୟୁଟିରୁ ଏଠୁ ଆସିଲା ବେଳକୁ ଆମ ଗାଁରୁ ଆସିଥିବା ପିତା ଶାଗରେ ମା' କ'ଣ କରିଥିଲେ ନା, ପିତା ଶାଗ ସିଝି ଦେଇଥିଲେ। ମାଆଙ୍କୁ କହିଥିଲେ ଯେ ପିତା ଶାଗ ସିଝେଇକି ରଖିଦେଇଥିବ, ମୁଁ ଆସିଲେ ମୋର ଚକଟି ଖାଇବି। ତାପରେ ପିତା ଶାଗ ସହିତ ରସୁଣ, ଲଙ୍କା, ସୋରିଷ ତେଲ ପକାଇ ମୁଁ ଟିକେ ଚକଟି ଦେଲି। ତାପରେ ବାଇଗଣ ପୋଡ଼ା ଚକଟି ଦେଲି ଆଉ ନାଉ ସନ୍ତୁଳା ହେଇଥିଲା। ତାପରେ ମୋର ଖରାବେଳର ଆଜି ଖାଇବା ଥିଲା ଦହି ପଖାଳ ଭାତ, ବାଇଗଣ ଚକଟା, ପିତା ଶାଗ ଚକଟା ଆଉ ନାଉ ସନ୍ତୁଳା। ତାପରେ ଖାଇସାରିଲା ପରେ ଖରା ଯେହେତୁ ଅଧିକ ହେଉଛି, ତାପରେ ଥଣ୍ଡା ହେଲା, ମୁଁ ତ ଶୋଇପଡ଼ିଲି, ଆରାମସେ ଶୋଇପଡ଼ିଲି। ତାପରେ ସନ୍ଧ୍ୟାବେଳକୁ ଉଠିଲା ବେଳକୁ ମା ଏଠି ଆମମାନେ ମାଆର ମୋର ମିଶିକି ପ୍ରସ୍ତୁତ କରିଥିଲୁ ଗଇଁଠା ପିଠା। ଆଉ ଗଇଁଠା ପିଠା ତ ବହୁତ ଟେଷ୍ଟି। ଗଇଁଠା ପିଠା ଖାଇଲା ପରେ ଶାନ୍ତି ଲାଗିଲା। କେତେ ଦିନ ପରେ ଗଇଁଠା ପିଠା ଆଜି ମାନେ ଖିଆ ହେଉଛି ଆଉ ବହୁତ ଭଲ ଲାଗିଥିଲା। ଆଉ ଆମର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ଟିଏ ନିଶ୍ଚୟ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ରହିଲି।